ସରିବ ସିଧା ଆସି ଭାଗବତ ରୋଷେଇ ପାଖରେ ମୁଣ୍ଡିଆ ମାରିବ ତାପରେ ଯାଇ ଦର୍ଶନ କରିବାକୁ ଜମା ମନ ବଳେଇବୁ ଦେଖ ପାଠ ନିରକ୍ଷର ପଢିଛୁ ବୋଲି ପଦ୍ୟ ପଚାରିଲେ 5 ପଦ ଆମେ ତୁ କଣ ଏତିକି ଜାଣିନୁ ଆରେ ଆମର ପିଲା ଅଜଣା ଅଜାତି ମଣିଷ ଆମେ ମନ୍ଦିର ଛୁଇଁଲେ ପାପ ଭାଗବତ ବସେଇ ଅଭିଶାପ ଦେବେ ବଡ ପଇଲା ସାନ୍ତେ ଗାଁରୁ ଏକ ଭଳିଆ କରିଦେବେ ବୁଝିଲୁ ଆମକୁ ନିରା ପାଣି ବାସ କରିଦେବେ ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ ମନ୍ଦିର ଛୁଇଁଲେ ମନ୍ଦିର ଯଦି ଅପବିତ୍ର ହେଇଯିବ ତାହେଲେ ମହାପ୍ରଭୁ ଜଗନ୍ନାଥ କେତେ ବଡ଼ ବଡ଼ ଡାକ୍ତରକୁ ଦେଖିଲେ ସମସ୍ତେ ସେ ଗୋଟାଏ କଥା କହିଲେ ଆମେ ଦୁଇ ଜଣ ବାପା ମା ହେଇପାରିବ ଯେତେ ଦିନ ଯାଏ ଆମ ହାତ ଗୋଡ଼ ଚଳୁଥିବ ସେତେ ଦିନ ଯାଏ ପିଲା ମାଉସିଆ ବେପାର କରି ଚଳୁଥିବ ଆଉ ଯେଉଁଦିନ ଆମ ହାତ ଗୋଡ଼ ଦିଟା ବନ୍ଦ ହେଇଯିବ ଆମ ଚିହ୍ନୁଟା ଆମ ସେବା ଯତ୍ନ କରିବ ତା କାନ୍ଧରେ ବସେଇ ମଶାଣି ରଖ ଗଲାବେଳେ ଆମ ମୁହଁରେ ଟିକେ ନିଆଁ ଦବ ତମେ ସିନା ଭାଗବତ ଗୋସାଇଙ୍କ ଉପରେ ଆଶା ଛାଡ଼ି ସାରିଲଣି ହେଲେ ମୋର ଭାଗବତ ଗୋସାଇଙ୍କ ଉପରେ ପୁରା ବିଶ୍ୱାସ ଅଛି ମୋ ମନେ କହୁଛି ସେ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳରେ ଗୋଟେ ଛୁଆଟିଏ ଦେବେ ଆଲୋ ଯାହା ରହିଛି କରମେ ତାହାକି ହବ ଧରମେ ହଉ ହେଲା ତୋର ଯଦି ଭାଗବତ ଗୋସାଇ ଉପରେ ଏତେ ବିଶ୍ୱାସ ଅଛି ଏତେ ଭରସା ଅଛି ମନ କଥା ଜଣେଇବି ଏଇଠି ଭାଗବତ ଗୋସାଇକି ମୁଣ୍ଡିଆ ମାରେ ମୁଁ ଦେଖିବି ଭାଗବତ ଗୋସାଇ କେମିତି ତୋ ଡାକ ଶୁଣୁଛନ୍ତି हे भगवत गोसाई ए चैती जदि सतरे तुमको काय मन वाक्य भक्ति करू ताले चैतीर डाक निश्चय शुणिब प्रभु ए चैतीर डाक निश्चय शुणिब एटे करूचे दंड
이제게 나가봤다고 생각이 안 껐으면 좋더라. 어제 구하는지요. 구하는 바에서는 앞으로 돌아가봤거니 ଲୋକ로 지어서 이거 빨리 언니가 거쳐볼 때 주하다도 먹게이게 잘더라. 아 근데 어느 집 몰라? 너는 없고? 네. 스치 오나포. 뭐가? 그냥 묶어라 내기지? 근데 네. 지우아가. 지우다 보니 너도 그거로 주 자니주 건네하다나 호지 모하군요. 이거 맞다 나는 뭐 헛거리가 빠이. राजा दशरथ ଯେତେବେଳେ ରାଜା ଜନକ ପାଖରେ ପହଞ୍ଚିଥିଲେ କଣ କହିଥିଲେ ଜାଣିଛୁ ଏ ରାଜା ଆପଣ କନ୍ୟା ଦାନ କରି ଯୋଉ ମହାପୁଣ୍ୟ ଅର୍ଜନ କରିଛନ୍ତି ସେ ଦାନ ପୁଣ୍ୟ ପାଖରେ ମୁଁ ଆଜି ମୁଣ୍ଡ ଲଗେଇ ମୁଣ୍ଡିଆ ମାରୁଛି ଆମେ ବି କନ୍ୟା ଦାନ କରିବା ଆଉ ମହାପୁଣ୍ୟ ଅର୍ଜନ କରିବା ଆଉ ଆମେ ମଲାବେଳେ ଇଏ ଆମ ମୁଣ୍ଡ ପାଖରେ ବସି ଭାଗବତ ପଢିବ ଆମ ମୁହଁରେ ଟିକେ ଗଙ୍ଗା ଜଳ ଦବ ଆଉ ଆମ ଜୀବନ ବେଳେ କହିବ 아트리스모니 정지모.
सुना नातुनी मो गेले नातुनी ता मो फुले नातुनी ता अरे मो चश्माटा दे କହିଲି ପଟ ଦେବିନି एडो मोडो पिलाटी हेलुनी तोर पिलाड़िया ढंग गलानी हे केते थर कहलेनी मु भागवत पढुची जेते बारे मो पाखरे बसिकरी भागवत टिके पढ इच्छा हेले को दिन पढुचु को दिन नाही हे सब बेला खाली मोर साथी रे लाग ବୁଝିଲ ଜେଜେ ମୁଁ ତମ ସାଙ୍ଗରେ ନ ଲାଗିଲେ ମୋ ବାତ ଜମା ଜମା कहला हौ हेला चल मु भागवत पढिबी तू मो पाखरे बसी पढिबू आ मु तते भागवत सुन बतेई देबी मु मना बेले मु मुंड पाखरे बसी भागवत अध्याय पढि दबू ବୁଝିଲ ଜେଜେ कहन हेला कहिलु ତମେ ସିନା ବହି ଦେଖି ଭାଗବତ ପଢୁଛ ହେଲେ ଭାଗବତ ସ୍ୱରୂପ ମୋ ମୁହଁରେ ଅଛି अरे भागवत तो मुहे अछि हाँ। अच्छा तू मुहे कोन भागवत अछि अच्छा पढि मुटके सुनी ଶୁଣିବ ଜେଜେ हाँ। ତାହେଲେ ଶୁଣ हां ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ ସେ ମକରନ୍ଦ ପାନ କରି ଏଳେ ଧରିଲେ ବ୍ରଜନାରୀ ସେ ବ୍ରଜନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ ମନ ମୋ ନିରନ୍ତରେ ଥାଉ ହା କୃଷ୍ଣ ବୋଲି ଯିବ ଯାଉ मो सुना नातुनी बढ़िया भागवत पढु हौ हेला देलु म चश्माटा दे କହିଲି ପଣ ଦେବିନି अरे भागवत पूरा अधा रहिछि भागवत अधा रहिले भागवत बसे राग करिके मो सुना नातुनी पूरा अरे एमिति जेति काहे तू करूछु काहे कि मो सहित लागुछु कहि से मो चश्माटा दे କହିଲି ପଣ ଦେବିନି ତତେ କେତେ କଣ ମନ ତତେ ଲାଠି ବିଳି ମୋ କଥା ମତେ ଶୁଣା ଯାଇନି ଶୁଣା ଯାଇ ତତେ ଆଜି ମୁଁ ତତେ କଣ ଦିଦି ଆଜି ମୁଁ ତତେ हरटिए चापुड़ाटिए मारिलु मु सही गली तापरे तुम नातुनी ऊपर को हाथ उठाउछ तोर एते साहस बाबा चषमटे भांगी जाइଥାନ୍ତା ଯେ अंध होई जाइथिले मो मनरे दुख नथा बाबा ता ऊपर को के हाथ उठेइले मो छाती रे पत्थर पड़िला भलिया लागे ए नातुनी मो आशा बाड़ी ये मो आखी आगु को दिन जदि किछि कहछ सेई दिन मो नातुनी को धरि सीधा मो घर छाडी चली जेबी बस ହଉ ହେଲା ବାପା ମୋର ଭୁଲ ହେଇଗଲା ବାପା ଆଜି ଠାରୁ ତମ ନାତୁଣୀକୁ ମୁଁ କିଛି ବି କରିବିନି संजोरु सकाळे जाई मो दिन गुड़ाक तारी पाखरे कटे एक घंटा पाई से स्कूल को जाए जे तारी फेरिबा बाटो को मो चाहे बसी थाए मो नातुणी मो आखी मो नातुणी मो आशावाणी से हसिले ए घर हसे ये खाली मो नातुणी नुह ये होउची ए घरर देवी ଜେଜେ खबरदार आउ जदि किछि कहिछ ताहले सेई दिन चिन्हिबो ଜେଜେ ତତେ କେତେ ଥର କହିଛି ସେ ଅଜା ନାତୁଣୀ କଥା ଦେବା ମୁଣ୍ଡ ଉପରେ ନାଇଁ ମୁଁ କଣ ହଲି ଯାଇ ଚଷମା ଭାଙ୍ଗି ଯାଇଛି ତ କଣ ହେଲା ଆଉ ଗୋଟାଏ ଚଷମା ଆସିଥାନ୍ତା ପରା ମୁଁ ତମେ ବଢେଇ ଦଉଛ ମୋ ବାପା ଠିକ କହିଛନ୍ତି ବେଶୀ କୁଲେଇ ଦଉଥିଲ ମା ଗୋଟିଏ ଚଷମା ଭାଙ୍ଗିଗଲେ କଣ ହଉଛି ମୁଁ ପରା ମୋ ଜେଜେଙ୍କ ପାଇଁ ଏ ଘରେ ଚଷମା କମ୍ପାନୀ ବସେଇ ଦେବି ମୋ ସୁନା ଝିଅ ତ ପରା चषमा कंपानी 10 टका 5 टका आनिছে गोटे गाड़ी एकाथरे 10 टा कंपानी बसई दो ବୁଝିଲ ଦାଦା ମୁଁ ବି ତମ ପରି ବହୁତ ପାଠ ପଢିବି ତମ ପରି ବଡ ଅଫିସର ହେବି ଆଉ ମୋ ଜେଜେଙ୍କ ପାଇଁ ଏ ଘରେ ଚଷମା କମ୍ପାନୀ ଖୋଲିଦେବି हम देवी मां पाठ पढ़ी बड़ ऑफिसर हबो हम घरे चषमा कंपानी बसिबो अच्छा कहलो
ତମ ଫରମାଇଶଟା କ'ଣ ମୁଁ ଏକ୍ଜାମ ଦେଇ ଆସିଲା ବେଳକୁ ତମ ପାଇଁ କ'ଣ ଆଣିବି କଣ ଆଣିବ କଣ ଆଣିବ କଣ ଆଣିବ ଏ ମା ଏ ମନେ ପଡ଼ିକି କହ ଦାଦା ତୋ ପାଇଁ କଣ ଆଣିବେ କଣ ଆଣିବ ହଁ ଦାଦା ତମେ ଯେତେବେଳେ ଆସିବ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ ତ ବହି ଆଣିବି ଆଉ ସେଇ ଭାଗବତ ବହି ମୁଁ ମୋ ଜେଜେଙ୍କ ପାଖରେ ବସି ସକାଳେ ସନ୍ଧ୍ୟାରେ ପଢ଼ିକି ଶୁଣେଇବି ଆଚ୍ଛା ଆଉ କ'ଣ ଆଣିବି ଆଉ କଣ ଆଣିବ ଚୁପ କର ଏ ଚିନୁ ଆରେ ଟ୍ରେନ ଟାଇମ ହେଲାଣି ଶୀଘ୍ର ଚାଲ ଠିକ୍ ଅଛି ମୁଁ ମୋ ବେଦୀମା ପାଇଁ ମୋ ମନ ପସନ୍ଦର ଜିନିଷ ଆଣିବି ହଉ ଚାଲ ଭାଇ ଯିବା ଠିକ୍ ଅଛି ଚିନୁ ବ୍ୟାଗରେ ଟିଫିନ ରଖି ଦେଇଛି ଭୋକ ଲାଗିଲେ ଜମା ଲେଟ୍ କରିବନି ଖାଇଦବ ହେଲା ଆଉ ହଁ ଚାକିରି ପହଞ୍ଚିଲା ପରେ ମତେ ଟିକେ ଫୋନ କରିକି ଜଣେଇଦବ ନହେଲେ ମୁଁ କେତେ ବ୍ୟସ୍ତ ହଉଥିବି ହଉ ଆଉ କଣ କହୁଥିଲି ଏ ସକାଳୁ ସନ୍ଧ୍ୟା ଯାଏ ଦିଅର ଭାଉଜ ବସି କଥା ହେଲ ତଥାପି ତମ କଥା ଶୁଣିଲାଣି ପୁଣି ବୁଝ କାଇଁ ତମ ଦେହ ସହୁନି ବୋଧେ ତମ ଦେହ ସହୁନି ଆମେ ଦିଅ ଭାଉଜ କଥା କଣ ତମେ କାଇଁ ଷଣ୍ଢ ଡାକୁନ ହାଁ କାଇଁ ଷଣ୍ଢ ଡାକୁନ ହଉ ତମେ ଯା ଏ ଚିନୁ ଶୀଘ୍ର ଏ ଚିନୁ ମୁଁ ଟିକେ ଆଗରୁ ପୁରା କହୁଥିଲି ଭାଇଟା ମୋର ପ୍ରଥମ କରି ଅନୁକୂଳ କରି ବାହାରକୁ ଯାଉଛି ତାକୁ ପଛରୁ ଡାକିଲେ ତାର ଅମଙ୍ଗଳ ହବନି ନାଇଁ ଭାଇ ମୋ ଅନୁକୂଳ ପାଇଁ ବାହାରକୁ ଗଲା ମା ପଛରୁ ଡାକିଲେ ଶୁଭ ହେଇଥାଏ ଆଉ ସିଏ ତ ନୂଆ ବୋଉ ନୁହଁ ସିଏ ହଉଛନ୍ତି ମୋ ମା ଦେଖିବ ତାଙ୍କରି ଆଶୀର୍ବାଦରୁ ମୁଁ ଏ ସହରର ଗୋଟେ ବଡ ଅଫିସର ହେବି ବଡ ଓକିଲ ବାବୁ ହେବି ହଉ ଆମେ ଆସିଛୁ ଚାଲ। ଚିନୁରେ ଗଲାବେଳେ ପତେ କଥା ମନେ ରଖିଥା ଆରେ ତୋରି ପାଠ ପଢିବା ପାଇଁ ଏ ଘର ଜମି ବାଡ଼ି ସବୁ ପଙ୍ଗା ସାର୍ଥକ କତିରେ ଭଙ୍ଗା ପଡ଼ିଛି ଏ ଘରର ସମ୍ବଳ କହିଲେ ତୁ ମୁଁ ଆଉ କେଇଟା ଦିନ ବଞ୍ଚିବି ହେଲେ ତୁ ଏ ଦିଟାକୁ କେବେ ହତାଦର କରିବୁନି ରେ ଧର୍ମ ରକ୍ଷା କରିବୁ ବାବା ବାବା ମା ପିଲାମାନଙ୍କ ପାଇଁ ସାରା ଜୀବନ ତ୍ୟାଗ କରିଥାନ୍ତି ଆଉ ଆମ ଚିନୁ ଆମ ଭାଇ ନ ସେ ହଉଛନ୍ତି ଏ ଘରର ପୁଅ ବାବୁ ତାଙ୍କ ପାଇଁ ଆମେ ଯେତେ ତ୍ୟାଗ କଲେ ବି ତାଙ୍କ ପାଖରେ କଣ ପଡ଼ିବ ବାବା ତାଙ୍କ ପାଖରେ କଣ ପଡ଼ିବ ଚିନୁ ତା ବାପାଙ୍କ ତ ଜମା ବି ଧରିବନି ସବୁବେଳେ ସେ ଏମିତି ସବୁବେଳେ ବାଟେ ଗଲାବେଳେ ସବୁବେଳେ ଏମିତି କାନ୍ଦି ପକେଇବେ ତାଙ୍କ କଥା ଜମା ବି ଧରିବନି ମନ ଦେଇକି ପାଠ ପଢ଼ିବ ଆଉ ପରୀକ୍ଷା ଦେଲା ବେଳେ ପ୍ରଥମେ କଲମକୁ ମୁଣ୍ଡରେ ମାରି ଲେଖିବ ଓମ୍ ନମୋ ଭଗବତେ ବାସୁଦେବା ସନ୍ଧ୍ୟା ସଦର ଭିତରେ ସବୁ ପୂଜା କର୍ମ ସାରିଦେବୁ ବୋଲେ ରାତି ସିଂହଳ ହେଲାଣି ଏ ପର୍ଯ୍ୟନ୍ତ ତାର ପୂଜା କର୍ମ ସାରିନି ଏ ସମୟ ଏମିତି ଗୋଟେ ପୁରୋହିତ ଆସିছে ଗୋଟିଏ ବି ମନ୍ତ୍ର ଛାଡୁନି ଆଗ ମାଇକି ନେତା ଏମିତି ପୂଜା ପାଠ କଲା ଶାଳୀକି ଜିଅନ୍ତା ପରି ସମୁଦ୍ରକୁ ଫୋପାଡ଼ି ଦେଲେ ଏ ଶଳା ମାଇକି ତାକୁ ଦ୍ୱିତୀୟ ଯୁକ୍ତି ହେଇଛେ এটা ঠিক সেইয়া
ଏ ଶଳା ନାରୀ ଜାତିଟା ଏକ ଗୋଟାଇ ନାଗ ଏ କେଶବ ବଡ଼ ପଣ୍ଡା ମୁଣ୍ଡକୁ ଯଦି ପିତ ଉଠିବ ଏ ଶାଳି ମାଇକିନା କୁଡ଼ି ଜୀବନ ତା ପରିଶ୍ରମକୁ ଫୋପାଡ଼ି ଦେବେ ନନ୍ଦଲାଲା ନନ୍ଦଲାଲା ଏ ନନ୍ଦଲାଲା तुंडरे हरि हरि बेकरे तुलसी माँ गोपालू मथुरा चले मोरी लीला जे मते विरोध करा मु करी देबी तार किया परा परा इंग्लिश नहीं जानी कर थे अरे चुटकेवंत पुत्र मोर बाबा नंदलाला अरे दिन घुरी आसी राति 9टा हेलानी सबरे जीवन सरी जाई छि बिलासरी अच्छा अच्छा शीघ्र व्यवस्था कर जल्दी व्यवस्था कर जमा देह हमर भला आजी रॉयल चैलेंज स्पेशल अरे चखना दिगार पहले में पिताश्री माताश्री को कहले आते फ्रिज रे देसी चिकन अछि ଟିକେ फ्राई କରିକି ନେଇ ଆସ ନଲେ ବଡ଼ ବଡ଼ ବାଗେଦା ଚିଙ୍ଗୁଡ଼ି ଛେଚିକି ନେଇ ଆସ ମାତେ ଲାଗିଛି ପଚନ ସାରି ବାଇକିନା ଆମ ପେଟ ମାରି ଦବ ଖାଇବା ପିଇବା ବିନା ଆମ ବାପା କୋତେ ଘଣ୍ଟା କରି ସଲା ମାଧବୀ ଏ ମାଧବୀ ଯାଉଛି ଯାଉଛି आ तो कांति मरुची संख्या बड़ी बड़ा पल्ला चले छो କଣ ହେଲା ମତେ କିଟା କହିଲ मोर हलक करी मोर डाक्टर अरे हे माधवी जते थार तम मां आपको गुण कहछे जते पूजा पाठ करू कर जते ठाकुर को डाकू छटा को मोर किछ जाय आसे नाही लाम बापा पोती ताकर पेट मारिबो नाही बोले हे राति आसु 9टा हेलानी तू कौन जानू संध्या 7टा हेला ଆମ ବାପ କମ୍ପ୍ୟୁଟରରେ କ୍ଲାସ୍ ଚାଲେ ବୋଲି ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ ହିନ୍ଦୁ ପୂର୍ଣ୍ଣିମା କେତେବେଳେ ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି ଏ ମାତରେ ଆରେ ସକାଳୁ ସକାଳୁ ଗୋଟେ ଲମ୍ବା ଚଉଡ଼ା ଚିଠା ଧରି ଦେଲ କହିଲୁ କହୁନାହାନ୍ତି ଭାଗବତ ଗୋସାଇଙ୍କର ପୂଜା ହବ ସବୁ ଜିନିଷ ଗୋଟି ଗୋଟି କରି ଆଣିବ ଆଣି ଦେଇଛି କି ନାହିଁ ଆରେ ତୋ କାମ ସରିଗଲା ଆଉ ମୋ କାମ ମୋର କେତେ ନେଇକି ଠିକ ଯା ଯା ଭିତରକୁ ଯା ଶୀଘ୍ର ମାଛ କି ଚିକେନ କେ ଫ୍ରାଏ କରି ନେଇଯା ଆଜି ମୋ ଦେହଟା ମୋତେ ଭଲ ଲାଗୁନି ମତେ ବି ଆସ୍କା ଦିଆ ଲାଗୁଛି ଆଜି ଏ ଘରେ ଆଇଁଷ ହେଇପାରିବନି ଆସ ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ମତେ ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବ ତାଙ୍କ ଆତ୍ମାକୁ କଷ୍ଟ ଦିଅ ନା ଚୁପ ବାପା ପୁଅ କେହି କାହାକୁ କଣ ନୁହଁ କଣ ହୋଇଛି ତମେ କଣ କରିଛ ତମେ ବାପା ଯାହା ପୁଅ ବିଷୟ ଏ ମାଧବୀ ମୁହଁ ସମ୍ଭାଳି କଥାବାର୍ତ୍ତା କର ବାପା ପୁଅ ଏବେ କିଛି ମଦ ମାଂସ ପିଉ ତମେ ଖରାପ ଲାଗୁନି ମାଧବୀ 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ 10 ବର୍ଷ ପର୍ଯ୍ୟନ୍ତ କରିବ ଶାସନ 16 ବର୍ଷ ହେଲେ ପୁତ୍ରେ କରିମୂତ୍ର ପଣ ତା ସହିତ କରିବ ଟିକେ ମଧୁରା ସୁର ପାନ ଆରେ କଥା କହିଛନ୍ତି ପରା ମୁନି ବିଷ୍ଣୁ ଯଥାଜ୍ଞା ପିତାଶ୍ରୀ
ନନାଲା ନନ୍ଦନର ଭାଗବତ କହିଲା କଣ କହିଲା କହିଲା ସଂସାରରେ ଥିବୁ ଯେତେ ଦିନ ହେ ଗୋବିନ୍ଦ ଭୋଗିବୁ କାମିନିକା ଜନ ହେ ଗୋବିନ୍ଦ ନୀତି ଖାଇବୁ ପାପ ଧନ ହେ ଗୋବିନ୍ଦ ତେଜ ସରିବ ପାପ ଧନ ହେ ଗୋବିନ୍ଦ ପର ଧନରେ ସବୁ ମନ ହେ ଗୋବିନ୍ଦ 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 କରୁଛି ମୋ କରନ୍ଦ ହରି ବୋଲ ମତେ ଧର୍ମ କଥା କହୁଛ ଆରେ ମୁଁ ବି ବହୁତ ଧର୍ମ କରୁଛି अरे एक अरे माँ पोदिका का पैसा रे खाई पी वाइस करूचो अरे का पैसा रे दामी कॉटन लुगा पिंदुचो सरू अरुआ चावल भात संग को पूरी डालमा महले तक तंत्र गरने मते धर्म वाली सुनेबो अरे चाचा विद्युत गाय शीघ्र माछा कुछ के फ्राई करके ले जा सारी माइकिंग का नाम है जब आता है गला छाई में सारी माइकिंग को एक बारी चुरंता भारी के पे नारी हत्या महापाप माता सिंहर पुण्य बड़े तमे धरिब भव जड़े पिताश्री आज शाकाहारी चखना चलेल नो टेंशन आस अरे ठीक समय प्रसाद में चले सो ये चखना पाइलु नहीं ମଦ ସାଙ୍ଗରେ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘର ପାପ ଲାଗିବ 12 ମାସର बोल कथा तो तुम ना ଆଉ ପ୍ରଭୁ ଭାଗବତ ଗୋସାଇଙ୍କର ଜନ୍ମଦିନ ଆଉ ଏଭଳି ଦିନରେ ତମେ ବାପ ପୁଅ ଦୁଇ ଜଣ ବସି ମଦ ପିଉଛ ଏଟା କଣ ପାପ ଏଟା ଅନ୍ୟାୟ प्रीता अरे पापो काकू बहुत जानिचो आत्मा को बाधा देवा महापाप अरे आत्मा जहाँ चाहूची सेया करो आत्मा चाहिए टिके सुरापान करने पड़े हमें सुरापान कर बस तोर पूजा सही छे दक्षिणा केते टंका बाबू कह ଚଲୋ ଏଟା ରେଡି ଆଉ ଗୋଟେ କୁଆଡେ ପଇସା ନିଅ ପ୍ୟାକେଟ ଚାଲ ଦକ୍ଷିଣା ଏ ଦାମୋଦର ପୁରୋହିତ କେବେ ଦକ୍ଷିଣା ପାଇଁ ପୂଜା କରେନି ତାହେଲେ ତ ଏଇଥର ଲୋକ ନବୁ ଏ ଦାମୋଦର ପୁରୋହିତ ପୂଜା କରେ ଯଦ ମାନଙ୍କର ମଙ୍ଗଳ ପାଇଁ ଯଦ ମାନଙ୍କର ପୁଣ୍ୟ ଫଳ ପାଇଁ ଆଉ ଯଦ ମାନଙ୍କର ପିତୃପୁରୁଷ ଉଦ୍ଧାର କରିବ ଗଙ୍ଗାରେ ଶବ ବିସର୍ଜନ କରି କୟାରେ ପିଣ୍ଡ ଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ ତମ ଭଳି କବିମାନଙ୍କ ହାତରେ କେମିତି ପିତୃପୁରୁଷ ଉଦ୍ଧାର ପାଇବେ प्रीता ମୁଁ ମତେ ଧର୍ମ ମାରି ଶୁଣୁଛୁ अरे लक्ष लक्ष टंका करे मु भागवत बसैଙ୍କ ମନ୍ଦିର ତିଆରି କରିଛି प्रत्येक दिन